ଆରମ୍ଭ ହୋଇଛି ପୌର ନିର୍ବାଚନ ପ୍ରକ୍ରିୟା। ନାନା ପ୍ରତିଶ୍ରୁତି ସହ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ବିଏମ୍ସିର ବିଭିନ୍ନ ୱାର୍ଡରେ ରହିଛି ପୁଳାପୁଳା ସମସ୍ୟା। ଲୋକଙ୍କ ଅଭିଯୋଗ ରାସ୍ତାଠାରୁ ଆରମ୍ଭ କରି ଡ୍ରେନ୍, ଟ୍ରାଫିକ୍, ଆଲୋକୀକରଣ, ସୌନ୍ଦର୍ଯ୍ୟକରଣ, ପରିମଳ ସବୁକିଛି ଅବ୍ୟବସ୍ଥିତ। ସହରାଞ୍ଚଳର ରାସ୍ତାକଡ଼ରେ ପଡ଼ି ରହିଛି କୁଢ଼କୁଡ଼ ଅଳିଆ ଆବର୍ଜନା। ଏ ଦୃଶ୍ୟ ହେଉଛି ଭୁବନେଶ୍ୱରର ଭୀମଟାଙ୍ଗି ୱାର୍ଡ ନମ୍ବର 61ର। କେବଳ ଏତିକି ନୁହେଁ, ରହିଛି ପାନୀୟ ଜଳ ସମସ୍ୟା। କେତେବେଳେ ପାଣି ସମୟରେ ଆସୁଛି ତ ଆଉ କେତେବେଳେ ଆସୁନାହିଁ। ସେଭଳି ଭୀମଟାଙ୍ଗିରେ ଥିବା ଭୀମେଶ୍ୱର ମନ୍ଦିର ପୁନରୁଦ୍ଧାର ହୋଇପାରୁନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଯିଏ ଭଲ କାମ କରିବ ତାଙ୍କୁ ଦେବୁ ଆମେ, ଆଉ କିନ୍ତୁ 20 ବର୍ଷ ହେଲାଣି ଆମର ଇଏ କରିଦେବି, ଏହା କରିଦେବି, ତା କରିଦେବି କହିଦେଉଛନ୍ତି, କିନ୍ତୁ କରିପାରୁନାହାନ୍ତି। ଅନ୍ଧାରରେ ଆମେ ରହୁଛୁ, ବର୍ଷାରେ ପାଣି ଜମୁଛି ରାସ୍ତାରେ, ମଝି ରାସ୍ତାରେ ତାକୁ ଯିବା ଆସିବା ପାଇଁ ହଇରାଣ ଲୋକ ହେଉଛନ୍ତି, ଆଉ ସବୁଆଡ଼େ ଅଳିଆ ମଳିଆ ଜମି ରହୁଛି, ଓଳେଇବାକୁ କେହି ଆସୁନାହାନ୍ତି। ଏବେ 4-6 ଦିନ ହେଲାଣି କହୁଛନ୍ତି ଆମେ ଓଳେଇ ଦେବୁ, ଆଉ ଅଳିଆ ନେଇଯିବୁ। ଇଲେକ୍ସନ ପାଖେଇ ଆସିବାରୁ ସମସ୍ତେ ଆସୁଛନ୍ତି, ମା ଭଉଣୀ କରୁଛନ୍ତି, କିନ୍ତୁ ଅନିତାର ଆଉ ଦେଖା ଦର୍ଶନ ନାହିଁ। ସମସ୍ୟା ତ ସବୁ କିଛି ଅଛି, କିଛି ହେବାକୁ ନାହିଁ ଆଉ। ଲାଇଟ୍ ଅସୁବିଧା, ପାଣିର ଅସୁବିଧା, ଆଉ କର୍ପୋରେଟର୍ ତ ଦେଖା ନାହାନ୍ତି। ପରିବର୍ତ୍ତନ ଯେକୌଣସି ଲୋକ କରିବ ଆମେ ତାକୁ ଦେବୁ ଆଉ। ସହରରେ ବିକାଶର ପ୍ରତିଶ୍ରୁତି ଦିଆଯାଉଥିବା ବେଳେ ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ତେବେ ନିର୍ବାଚନ କିଛି ଦିନ ଥିବାବେଳେ ପ୍ରଚାର ପ୍ରସାରକୁ ଜୋରଦାର କରାଯାଇଛି। କିଏ ପ୍ରତିଶ୍ରୁତି ଦେଉଛି ତ ଆଉ କିଏ ଲୋକଙ୍କ ସେବା କରିବା ପାଇଁ କହି ଭୋଟ ଦେବା ପାଇଁ ମିନତି କରୁଛନ୍ତି। ୱାର୍ଡ ସମସ୍ୟା ଦୂର କରିବା ପାଇଁ କର୍ପୋରେଟର ଭାବରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥିନୀ ହୋଇଛନ୍ତି ସୁବାସିନ ପୃଷ୍ଟି। ସେଠାକାର ସମସ୍ୟା ତାଙ୍କର ପ୍ରମୁଖ ମୁଦ୍ଦା ବୋଲି ସେ କହିଛନ୍ତି। ଏଠି ମୁଖ୍ୟ ମୁଦ୍ଦା ହେଲା କି ମୋ ଅଞ୍ଚଳରେ ଫେବୃଆରୀ ମାସ ଶେଷ ବେଳକୁ ପିଇବା ପାଣିର ସମସ୍ୟା ମୁଖ୍ୟ ମୁଦ୍ଦା ଏଠି ଭୀମଟାଙ୍ଗିରେ। ଦ୍ୱିତୀୟ କଥା ହେଲା ଏଠି ଟିକିଏ ବର୍ଷା ହେଲେ ଭୀମଟାଙ୍ଗି ଉବୁଡ଼ୁବୁ ପାଣିରେ, ଯେଉଁଟାକି ୱାଟର୍ ଲଗିଙ୍ଗ ବା ଡ୍ରେନେଜ୍ର ସମସ୍ୟା ଅଛି। ତୃତୀୟ କଥା ଏଠିକି ଯେତେ ଏରିଆ ଆପଣ ବୁଲିବେ ଦେଖିବେ କୌଣସି ସଫେଇ ଠିକ୍ସେ ହେଉନି। ଏଇ ମୁଦ୍ଦାକୁ ନେଇକି ଆମେ ରାସ୍ତା ବୁଲେଇଛୁ। ମୋ ପାଇଁ ମୁଖ୍ୟ ମୁଦ୍ଦା ଯେହେତୁ ଏଠି ମହିଳା ଜଣେ ପ୍ରାର୍ଥୀ ନେଇଛି ବା ମହିଳା କର୍ପୋରେଟର ପୂର୍ବତନ କର୍ପୋରେଟର, ଏଠି ମହିଳାଙ୍କ ଉପରେ ମୁଁ ପ୍ରାଧାନ୍ୟ ଦେଇଛି। ମହିଳାମାନେ କେମିତି ନିଜର କର୍ମସ୍ଥଳକୁ ମାନେ ନିରାପଦରେ ଯିବେ, ନିରାପଦରେ ଘରକୁ ଫେରିବେ, ତା ଉପରେ ମଧ୍ୟ ମୁଁ ଗୁରୁତ୍ୱ ଦେଉଛି। ଅଭିଯୋଗର ଲମ୍ବା ଫର୍ଦ୍ଦ ଭିତରେ 61 ନମ୍ବର ୱାର୍ଡର ସମସ୍ୟା ଦୂର କରିବା ପାଇଁ କାହାକୁ ବାଛିବେ ତାହା ଏବେ ବଡ଼ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା କିଏ ପିନ୍ଧୁଛି ବିଜୟର ମୁକୁଟ, ଏହି ୱାର୍ଡରେ କେବେ ଦୂର ହେଉଛି ସମସ୍ୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।